Hello everyone, you are very welcome to the Anubhabharatieducation YouTube channel. ତମର ୟାର ପ୍ରିଭିୟସ୍ ଲେକ୍ଚରରେ ବିଜୟନଗର ଏମ୍ପାୟାର ବିଜୟନଗର ଏମ୍ପାୟାର କେମିତି ଡେଷ୍ଟ୍ରୟ ହେଲା ଆଉ କେମିତି ତିଆରି ହେଇଥିଲା କମ୍ପ୍ଲିଟଲି ଆମେ ପଢ଼ିଲୁ। କେମିତି ଡେଷ୍ଟ୍ରୟ ହେଲା, ଯେଉଁ ଲାଷ୍ଟ ବ୍ୟାଟେଲ ହେଇଥିଲା ବିଜୟନଗର ଏମ୍ପାୟାର ଭାର୍ସେସ୍ କାହା ଅଗେନ୍ଷ୍ଟ ବାହାମନି କିଙ୍ଗଡମ୍। ଓକେ, ବାହାମନି କିଙ୍ଗଡମ୍। ଆଉ ବିଜୟନଗର କେଉଁ ବ୍ୟାଟେଲ ହେଇଥିଲା ତମର? ବ୍ୟାଟେଲ ଅଫ୍ ତାଲିକଟା। କ'ଣ? ବ୍ୟାଟେଲ ଅଫ୍ ତାଲିକଟା। ସେ ବ୍ୟାଟେଲ ଅଫ୍ ତାଲିକଟାରେ ତୁମର କିଏ ସବୁ ରହିଲେ? ଯେଉଁ ବାହାମନି କିଙ୍ଗଡମ୍ ଭର୍ସେସ୍ ବିଜୟନଗର ଏମ୍ପାୟାର। କିଏ ଲଢ଼ୁଥିଲେ? ରାମାରାୟ। ଓକେ, କେମିତି ଡେଷ୍ଟ୍ରୟ ହେଲା? ଆଉ ଅଲରେଡ଼ି ତା ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଦେଖିଥିଲୁ ଯେ କେମିତି ତୁମର ଦିଲ୍ଲୀରେ ସୁଲତାନେଟ୍ ବା ଦିଲ୍ଲୀ ସୁଲତାନେଟ୍ କେମିତି ୱିକ୍ ହେଇଗଲା। ଯେଉଁ ମଙ୍ଗୋଲ୍ସ ଆଟାକ୍ ଫଳରେ, ତାଙ୍କର ଯେଉଁ ମିସ୍ ଇଣ୍ଟରପ୍ରିଟେସନ୍ ଟ୍ରିଟି ବା ଡିଫରେଣ୍ଟ ଇନିସିଏଟିଭ୍ ଫଳରେ, ଯେମିତି ରହିଲା ମହମ୍ମଦ ବିନ୍ ତୁଗଲକ ଏଟସେଟ୍ରା, ଯେଉଁ ଡିଫରେଣ୍ଟ ସ୍କିମ୍ ବା ଡିଫରେଣ୍ଟ ଟ୍ୟାକ୍ସେସ୍ ଲୋକଙ୍କୁ ହ୍ୟୁମିଲେସନ୍ କରିବା, ଜିଜିଆ ଟ୍ୟାକ୍ସ ତା ଭିତରେ ଗୋଟେ ଥିଲା। କେମିତି ଯେଉଁ ଦିଲ୍ଲୀ ସୁଲତାନେଟ୍ ୱିକ୍ ହେଲା ଆଉ ବିଜୟନଗର ଏମ୍ପାୟାର କମ୍ପ୍ଲିଟଲି ଡେଷ୍ଟ୍ରୟ ହେଲା। ଦେନ୍ ତୁମର କମ୍ ଇନ୍ ଟୁ ପିକ୍ଚର କିଏ ଆସିଲା? ତୁମର ମୁଗଲ୍ସ, ଦ ମୁଘଲ୍ସ। ଆଜି ମୁଗଲ୍ସ ବିଷୟରେ କମ୍ପ୍ଲିଟଲି ପଢ଼ିବା ଇନ୍ ଡିଟେଲ୍ସ। ଓକେ, ହ୍ୱାଇଲ୍ ଦି ଦିଲ୍ଲୀ ସୁଲତାନେଟ୍ ୱିକେଣ୍ଡ। ତାହେଲେ ଯେତେବେଳେ ତୁମର ଦିଲ୍ଲୀରେ ସୁଲତାନ ବା ଦିଲ୍ଲୀରେ ଯେଉଁ ସୁଲତାନ ଶାସନ ଚାଲୁଥିଲା, ସେ ଯେତେବେଳେ ୱିକ୍ ହେଇଗଲା, ସେତେବେଳେ କିଏ ଆସିଲେ ପିକ୍ଚରକୁ? ବାବର। ବାବର କିଏ ଥିଲେ? ତୁମର ଟର୍କିକ୍ ମଙ୍ଗଲ୍ସ। ଓକେ, ଯିଏ ସେଣ୍ଟ୍ରାଲ ଏସିଆ ପାର୍ଟରେ ଯେଉଁ ତୈମୁର ଡାଇନେଷ୍ଟିରେ ଯେଉଁମାନେ ଶାସନ କରୁଥିଲେ ତାକୁ ମଙ୍ଗଲ୍ସ କୁହାଯାଏ। ମଙ୍ଗଲ। ଓକେ, ବାବର ଜଣେ ଟର୍କିକ୍ ମଙ୍ଗଲ ରୁଲର ଥିଲେ ଆଣ୍ଡ ମିଲିଟାରୀ ଷ୍ଟ୍ରାଟେଜିଷ୍ଟ, ମାନେ ମିଲିଟାରୀ ଏକ୍ସପର୍ଟ ଥିଲା। କିଏ? ବାବର। ଓକେ, ହ୍ୟାଭିଂ ବିନ୍ ଥ୍ରୋନ୍ ଆଉଟ୍ ଅଫ୍ ସମରକଣ୍ଡ। ଓକେ, ବାବରକୁ କ'ଣ କରାହେଲା? ଯେଉଁ ତୈମୁର ଡାଇନେଷ୍ଟି ଯେଉଁ ଥିଲା, ସମରକଣ୍ଡରୁ ବାବରକୁ ବାହାର କରିଦିଆହେଲା। ଇଏ ତୈମୁର ଥିଲା, ଟର୍କିକ୍ ମଙ୍ଗଲ ଥିଲେ, ଇଏ ଜଣେ ରୁଲର ଥିଲେ। ତାକୁ ଯେତେବେଳେ ସମରକଣ୍ଡରୁ ବାହାର କରିଦିଆହେଲା, ଆଉ ସମରକଣ୍ଡଟା ତୁମର କେଉଁଠି? ମଡର୍ଣ୍ଣ ଡେରେ ବା ପ୍ରେଜେଣ୍ଟ ଡେରେ ମଡର୍ଣ୍ଣ ଡେ ଯେଉଁଟା ଉଜବେକିସ୍ତାନରେ। ଓକେ, ଦେନ୍ କ'ଣ ହେଇଛି? ଟର୍ନ ହିଜ୍ ସାଇଡ୍ସ ଟୁ ଇଣ୍ଡିଆ। ତେଣୁକରି ତାର ଲକ୍ଷ୍ୟ କ'ଣ ରହିଲା? ଏବେ ଇଣ୍ଡିଆକୁ ଆଟାକ୍ କରିବା ଆଉ ଇଣ୍ଡିଆରେ ରୁଲ୍ କରିବ। ଏ ଡିସେଣ୍ଡେଣ୍ଟ ଅଫ୍ ତୈମୁର। କିଏ ଥିଲା ଡିସେଣ୍ଡେଣ୍ଟ? ବାବର। କେଉଁଠି? ତୁମର ତୈମୁର ଡାଇନେଷ୍ଟ ବା ମଙ୍ଗଲ ସେ ଜଣେ ଥିଲେ, ସେଠି ରୁଲର ଥିଲେ। ତାକୁ ଯଦି ଥ୍ରୋନ୍ ଆଉଟ୍ କରିଦେଲା, ବାହାର କରିଦେଲା, ତାର ଆଖି କେଉଁଠି ପଡ଼ିଲା? ଏବେ ଇଣ୍ଡିଆ ଉପରେ। ଓକେ, ସେ ଜଣେ ଡିସେଣ୍ଡେଣ୍ଟ ଥିଲେ ତୈମୁରରେ। ବାବର ଡିଫିଟେଡ୍ ଇବ୍ରାହିମ ଲୋଧି। ତାହେଲେ ଇବ୍ରାହିମ ଲୋଧି ତୁମ ଲାଷ୍ଟ ଦିଲ୍ଲୀ ସୁଲତାନେଟ୍ ଥିଲେ, ଲୋଧି ଡାଇନେଷ୍ଟିର। ଓକେ, କାହାକୁ ଡିଫିଟ୍ କଲା? ଇବ୍ରାହିମ ଲୋଧିକୁ। କାହାକୁ? ବାବର ଇବ୍ରାହିମ ଲୋଧି ସହିତ ୱାର ହେଲା, ଯାହାଫଳରେ ଇବ୍ରାହିମ ଲୋଧି ହାରିଗଲା। କେଉଁ ବ୍ୟାଟେଲରେ? ବ୍ୟାଟେଲ ଅଫ୍ ପାନିପଥରେ। ଓକେ, এই ଯୁଦ୍ଧଟା ତୁମର ପାନିପଥରେ ହେଇଥିଲା। କେବେ ହେଇଥିଲା? 1526ରେ, ହୁଇଚ୍ ୱିଲ୍ ଲେଟର ବି କଲ୍ଡ ଦି ଫାର୍ଷ୍ଟ ବ୍ୟାଟେଲ ଅଫ୍ ପାନିପଥ। ତାପରେ ପାନିପଥ ୱାରଟା କେବେ ହେଲା? 1526। ଓକେ, 1526ରେ ପାନିପଥ ୱାର ହେଲା। କାହା ମଧ୍ୟରେ? ବାବର ଏଣ୍ଡ ଇବ୍ରାହିମ ଲୋଧି। ବାବର ଭର୍ସେସ୍ ଇବ୍ରାହିମ ଲୋଧି। ଆଉ ଇବ୍ରାହିମ ଲୋଧି ତୁମର ଡିଫିଟ୍ ହେଇଗଲା। ଦେନ୍ ବାବର କମ୍ ଇନ୍ ଟୁ ଦ ରେୟନ୍। ଓକେ, ଶାସନକୁ ସିଏ ଆସିଲା। କିଏ? ବାବର। ଆଉ ସେଇ ଯେଉଁ ଫାର୍ଷ୍ଟ ୱାର୍ଡଟା ହେଇଥିଲା ବାବର ଏଣ୍ଡ ଇବ୍ରାହିମ ଲୋଧିର, ଯେଉଁ ପାନିପଥ ଠାରେ, ପାନିପଥ ତୁମର ପ୍ରେଜେଣ୍ଟ ହରିୟାଣାରେ। ଆଉ ସେଇ ୱାର୍ଡଟା କ'ଣ କୁହାଯାଉଛି? ତୁମର ବ୍ୟାଟେଲ ଅଫ୍ ପାନିପଥ ଅର୍ ଫାର୍ଷ୍ଟ ବ୍ୟାଟେଲ ଅଫ୍ ପାନିପଥ। ଇଟ୍ ରିଲାଇଡ୍ ହେଭିଲି ଅନ୍ ଗୋନ୍ ପାଉଡର। ଓକେ, ତାହେଲେ ଏଇ ଯୁଦ୍ଧଟା କେମିତି ହେଇଥିଲା? ଗନ୍ ପାଉଡର, ଫିଲ୍ଡ ଆର୍ଟିଲାରୀ ସେ ଯେଉଁ ୟୁଜ୍ କରିଥିଲା, ଫିଲ୍ଡ ଆର୍ଟିଲାରୀ, ସବୁ ବଡ଼ ବଡ଼ ଟ୍ୟାଙ୍କ୍ସ, ମ୍ୟାଚ୍ ଫକ୍ ଗନ୍ସ। ଓକେ, ଯେଉଁ ଟ୍ୟାଙ୍କ ଫ୍ୟାଙ୍କ ନେଇକି, ହୁଇଚ୍ ହ୍ୟାଡ୍ ରିସେଣ୍ଟଲି ବିନ୍ ଇଣ୍ଟ୍ରୋଡ୍ୟୁସ୍ଡ ଇନ୍ ୱାରଫେୟାର। ଯେଉଁଗୁଡ଼ାକୁ ପ୍ରେଜେଣ୍ଟ ଡେରେ ଯେଉଁ ୱାରଫେୟାର ଆମର ଯେଉଁ ଆର୍ମି ମାନେ, ଆମର ଯେଉଁ ସୋଲଜର୍ସ ମାନେ ବା ଆମର ଡିଫେନ୍ସ ଫୋର୍ସ ଯେଉଁ ୟୁଜ୍ କରୁଛନ୍ତି, ସେତେବେଳେ ବାବର ସେଗୁଡ଼ା ୟୁଜ୍ କରୁଥିଲା। କାରଣ ଆମେ ଅଲରେଡ଼ି ବାବର ବିଷୟରେ କ'ଣ ଦେଖିଲୁ? ବାବର ଜଣେ ମିଲିଟାରୀ ଷ୍ଟ୍ରାଟେଜିଷ୍ଟ ପର୍ସନ୍। ସେ ମିଲିଟାରୀ କେମିତି ୱାର୍ଟାକୁ ଜିତାଯାଏ ତାର ସ୍କିଲ୍ ତା ପାଖରେ ଅଛି। ତେଣୁକରି ଏଇ ଟାଇପ୍ର ସବୁ ମଡ଼ର୍ଣ୍ଣ ୱାରଫେୟାର ବିଷୟରେ ତାର ଆଇଡ଼ିଆ ଥିଲା ବା ଏଇଗୁଡ଼ା ନେଇକି ଲଢ଼ିଲା। ତାହେଲେ କେଉଁଠି ଇବ୍ରାହିମ ଲୋଧି ପାରିବେ? ହେବାର କ'ଣ ଥିଲା? ଓକେ, ଗନ୍ ପାଉଡର, ଫିଲ୍ଡ ଆର୍ଟିଲାରୀ, ମ୍ୟାଚ୍ ଲକ୍,
ମ୍ୟାଚ୍ ଲକ୍ ଗନ୍ସ, ଓକେ, ଏଇଗୁଡ଼ା ସବୁ ନେଇକି ଯୁଦ୍ଧ ହେଇଥିଲା। ଦ୍ୟାଟ୍ ଡିଫିଟ୍ ପୁଟ୍ ଏ ଫାଇନାଲ୍ ଏଣ୍ଡ ଟୁ ଦ ଦିଲ୍ଲୀ ସୁଲତାନେଟ୍। ତେଣୁକରି ଫାଇନାଲ୍ ଦିଲ୍ଲୀ ସୁଲତାନେଟ୍ ଲାଷ୍ଟ ରୁଲର ଯିଏ ଥିଲା ତାକୁ ହରେଇ ଦେଲା ଏବଂ ବାହାର କରିଦେଲା। ଲେଟ୍ ଦି ଫାଉଣ୍ଡେସନ୍ ଅଫ୍ ମୁଗଲ ଅମ୍ପାୟାର। କ'ଣ ଫାଉଣ୍ଡେସନ୍ ବା ଏଷ୍ଟାବ୍ଲିଶ କ'ଣ କଲା ବାବର? ମୁଗଲ ଅମ୍ପାୟାର, ମୁଗଲ ଶାସନ ଇଣ୍ଡିଆରେ ଆରମ୍ଭ କରିଦେଲା। ଦିଲ୍ଲୀ ଶାସନ ଯେଉଁ ଦିଲ୍ଲୀ ସୁଲତାନେଟ୍ର ଯେଉଁ ଶାସନ ଚାଲିଥିଲା ତାକୁ ହଟେଇ ଦେଲା। ଏଷ୍ଟାବ୍ଲିଶ କ'ଣ କଲା? ମୁଗଲ ଅମ୍ପାୟାର ଏଜ୍ ବାବର୍ସ ଏଜ୍ୟୁମ୍ଡ କଣ୍ଟ୍ରୋଲ ଅଫ୍ ଦିଲ୍ଲୀ ଥ୍ରୋନ୍। ଦିଲ୍ଲୀର ଶାସନ ବ୍ୟବସ୍ଥାକୁ ବାବର ନିଜ ହାତକୁ ନେଇଗଲେ। ଓକେ, ଦେନ୍ ଦେଖିବା କ'ଣ ଅଛି ଆଉ। ଏଇଟା ତମର ଗୋଟେ ପିକ୍ଚର ଦେଇଛି। ପିକ୍ଚର କ'ଣ ତମର ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ଯେଉଁ ୱାର୍ଟା ଲଢ଼ା ଯାଇଥିଲା ସେଇଟା କ'ଣ କ'ଣ ସବୁ ୱାରଫେୟାର ୟୁଜ୍ ହେଇଥିଲା ସେଗୁଡ଼ା ଦେଖାଯାଇଛି ସବୁ। ଦି ବ୍ୟାଟଲ୍ ଅଫ୍ ପାନିପତ ଇଜ୍ ଡିପିକ୍ଟେଡ୍ ଇନ୍ ଏ କପି ଅଫ୍ ଦ ବାବରନାମା। ବାବରନାମାର ଏ ପିକ୍ଚରଟା ଛପାଯାଇଛି। ବାବରନାମା ହେଉଛି ବାବରର ଆତ୍ମକାହାଣୀ ଯେଉଁ ଲେଖା ହେଇଥିଲା, ଅଟୋବାୟୋଗ୍ରାଫି। ନୋଟ୍ ଦି ୟୁଜ୍ ଅଫ୍ କ୍ୟାନନ୍ସ। ଓକେ, ଦେଖ ସବୁ ଆର୍ଟିଲାରୀ ୱାରଫେୟାର ମେଟେରିଆଲ ସବୁ ୟୁଜ୍ ହେଇଥିଲା। ବାବର ବିଷୟରେ କିଛି ଦେଖିବା। ତାର କ'ଣ? ବାବର ଲେଫ୍ଟ ଏ କ୍ୟାଣ୍ଡିଡ୍ ଅଟୋବାୟୋଗ୍ରାଫି ଅଫ୍ ଗ୍ରେଟ୍ ହିଷ୍ଟୋରିକାଲ ଭ୍ୟାଲ୍ୟୁ, ଯେଉଁଟା କ'ଣ ତୁମର ବାବରନାମା or Babur's memoirs. In it, he comes out a cultured and intellectual curious. ସେ ବହୁତ କଲଚର୍ଡ ପର୍ସନ୍ ଥିଲେ ଆଉ ବହୁତ ଇଣ୍ଟେଲେକ୍ଚୁଆଲ ଥିଲେ ବା ଇଣ୍ଟେଲେକ୍ଟ ଥିଲେ। ୱିଥ୍ ଏ କିନ୍ ଏପ୍ରିସିଏସନ୍ ଫର୍ ଆର୍କିଟେକ୍ଚର। ଆର୍କିଟେକ୍ଚରକୁ ସେ ବହୁତ ଏପ୍ରିସିଏଟ୍ କରୁଥିଲେ। ପୋଏଟ୍ରିକୁ ବି ଏପ୍ରିସିଏଟ୍ କରୁଥିଲେ ବା ପ୍ରମୋଟ୍ କରୁଥିଲେ ବା ବଢ଼ାବା ଦେଉଥିଲେ। ଏନିମଲ୍ସ ଫ୍ରେଣ୍ଡଲି ଥିଲେ ଇନ୍ ପର୍ଟିକୁଲାର, ମେନି ଅଫ୍ ହ୍ୱିଚ୍ ଲିଷ୍ଟ ଇନ୍ ସମ୍ ଡିଟେଲ୍, ଯେଉଁଟା ବାବରନାମାରେ ଲେଖା ହେଇଯାଇଛି। ଫ୍ଲୋରା, ଯେଉଁଟା ଫୁଲ, ଯେଉଁ ଫୁଲ ଫଳ, ଫ୍ରୁଟ୍ସ, ଟ୍ରିଜ୍ ଏସ୍ପେସିଆଲି। ଓକେ, ବଟ୍ ହି ୱାଜ୍ ଅଲସୋ ବ୍ରୁଟାଲ୍ ଆଣ୍ଡ ରିଉଥଲେସ୍ କନକ୍ୟୁରର। ସେ କ'ଣ ଥିଲେ? ବହୁତ ବ୍ରୁଟାଲ୍ ଥିଲେ ଆଉ ରିଉଥଲେସ୍, ଟୋଟାଲି ଦେଖିବେନି କିଛି, ରିଉଥଲେସ୍ ପୁରା ଥିଲେ, ବ୍ରୁଟାଲ୍ ଥିଲେ। ସ୍ଲଟରିଂ ଏଣ୍ଟାୟାର ପପୁଲେସନ୍ ଅଫ୍ ଦ ସିଟି। ସିଟିରେ ଟୋଟାଲି ପପୁଲେସନ୍ ସ୍ଲଟର ମାନେ ପୁରା ବିହେଡ୍, ମାନେ ବେକ କାଟିକି ରାସ୍ତାରେ ଗଡ଼ିବ, ସେଇ ଟାଇପ୍ରେ ମାରୁଥିଲେ। ଏନସ୍ଲେଭିଂ ଓମେନ୍, ଓମେନ୍କୁ ସ୍ଲେଭ୍ ବନେଇ ବା ଦାସ ବନେଇକି ନେଇଯାଉଥିଲେ। ଏଣ୍ଡ ଚିଲଡ୍ରେନ୍, ଚିଲଡ୍ରେନ୍ ମାନଙ୍କୁ ମଧ୍ୟ। ଓକେ, ଏନସ୍ଲେଭିଂ ଚିଲଡ୍ରେନ୍ ଆଣ୍ଡ ଓମେନ୍। ଏଣ୍ଡ ଟେକିଂ ପ୍ରାଇଡ୍ ଇନ୍ ଇରେକ୍ଟିଂ। ଓକେ, ଏଟା ବି ପ୍ରାଇଡ୍ ଅନୁଭବ କରୁଥିଲେ। କ'ଣ? ଟାୱାର୍ସ ଅଫ୍ ସ୍କୁଲ୍ସ, ସ୍କୁଲ୍ସ ମାନେ କଙ୍କାଳର ବା ଟାୱାର୍ସ, ସମାଧି ଟାଇପ୍ର ଉଚ୍ଚ ଉଚ୍ଚ ଛିଡ଼ା କରିଦେଉଥିଲେ। ଓକେ, ମେଡ୍ ଫ୍ରମ୍ ସ୍ଲଟର୍ଡ ପିପୁଲ୍ ଅଫ୍ ଦ ପ୍ଲଣ୍ଡର୍ଡ ସିଟିଜ୍। ତାହେଲେ ଟୋଟାଲି ମଣିଷମାନଙ୍କୁ ମାରିକି ତାଙ୍କୁ ଗୋଟେ ଜାଗାରେ ଗାଦି କରେଇବା ବା ଗଦେଇବା ଲଦେଇବା, କ'ଣ ଟାୱାର ତିଆରି କରୁଥିଲେ ପକେଇ ପକେଇକି, ଆଉ ତା ପାଇଁ ସେ ବହୁତ ପ୍ରାଇଡ୍ ଫିଲ୍ କରୁଥିଲେ। ବାବର ୱାଜ୍ ନୋଷ୍ଟାଲଜିକ୍ ଏବାଉଟ୍ ସେଣ୍ଟ୍ରାଲ ଏସିଆ, ଫାଉଣ୍ଡ India to be a country of few charms. At the same time, he acknowledged Hindustan is a large country and has masses of gold and silver. Okay, gold and silver in India bharpur thila. Through the rainy season, the air is remarkably fine, not to be suppressed for healthiness and charm. Okay, rainy season lo bahut gadbad ruhe, se bachhiba kashta heijibo. Not to be suppressed for healthiness and ଚାର୍ମ। ଓକେ, ରେନି ସିଜନ୍ ତାକୁ ବଡ଼ ଅସୁବିଧା ହେଉଥିଲା, ତେଣୁକରି ସେ ତା ଘରକୁ ଯିବ। ଦେଖ, ଦେୟାର ଆର୍ କାଉଣ୍ଟଲେସ୍ ଆର୍ଟିସାନ୍ସ ଆଣ୍ଡ ୱାର୍କମେନ୍ ଅଫ୍ every sort in Hindustan. Perhaps for last reasons, especially India's wealth, he decided to stay and build his empire in India rather than return to Central Asia. କାରଣ ସେଣ୍ଟ୍ରାଲ ଏସିଆ ସେ ତଡ଼ା ଖାଇଛି, ତା ବାହାର କରିଦେଇଛି। ଦେଖିଲା ଯେ କ'ଣ ଏଠାକାର ତାକୁ ବାତାବରଣ ନଟ୍ ସପ୍ରେସ୍ଡ, ମାନେ ସେତେ ଇଏ ନୁହଁ, ଅନୁକୂଳ ରହୁଛି, ସେ ଚଳି ଯାଇପାରିବ। ଆଣ୍ଡ ଚାର୍ମ, ଠିକ୍ ଠାକ୍ ରହୁଛି। ଆଉ କ'ଣ ଏଠି ଆର୍ଟିସାନ୍ସ, ସେ ଯେଉଁ ଟାଇପ୍ର ତାର ମେଣ୍ଟାଲିଟି ଥିଲା ସେଇ ଟାଇପ୍ର ଜିନିଷ ତାକୁ ସବୁ ମିଳିଯାଉଛି। ଓକେ, ସେ ତେଣୁକରି ଆଉ ରିଟର୍ନ କରିବା ପାଇଁ ଚାହିଁଲାନି, ଇଣ୍ଡିଆରେ ସେଟେଲ୍ ହେବ ଏବଂ ଶାସନ କରିବ, ରହିଗଲା। ଓକେ, ଦେଖ ତାର ଷ୍ଟୋରି କ'ଣ ହେଉଛି। ଆଫ୍ଟର ବାବର୍ସ ଡେଥ୍, ବାବର୍ସର ଡେଥ୍ କେବେ ହେଲା? 1530। ତାହେଲେ 1526ରେ ସେ ଜିତିଲା, ଓନ୍ଲି 4 ବର୍ଷ ରହିଛି, ତାର ଡେଥ୍ ହେଇଗଲା। ତା ସନ୍ କିଏ ଆସିଲା? ହୁମାୟୁନ୍। ଓକେ, ହୁମାୟୁନ୍, ହିଜ୍ ସନ୍ ହୁମାୟୁନ୍ ଷ୍ଟ୍ରଗଲ୍ ଟୁ ହୋଲ୍ଡ ଦି ଏମ୍ପାୟାର ଟୁଗେଦର। ଓକେ, ତେଣୁକରି ବାବର୍ସ ଯେମିତି ଥିଲା, ହୁମାୟୁନ୍ ତାପରେ ଆସିଲା, ସିଏ ଏମ୍ପାୟାରଟାକୁ ପୁଣି ରଖିବା ପାଇଁ ବା ଷ୍ଟେବୁଲ୍ କରିବା ପାଇଁ
ଷ୍ଟ୍ରଗଲ୍ କରିଥାଏ ବା ଚେଷ୍ଟା କରିଥାଏ। ଟେକିଂ ଆଡଭାଣ୍ଟେଜ ଅଫ୍ ହିଜ୍, ଓକେ, ତେଣୁକରି ଯେଉଁ ବାବୁ ହୁମାୟୁନର ଯେଉଁ ୱିକନେସ୍ ବା ସେ ଯେଉଁ ଷ୍ଟ୍ରଗଲ୍ କରୁଥିଲା ତାର ଅମ୍ପାୟାରଟାକୁ ରିଷ୍ଟେବିଲାଇଜ୍ କରିବା ପାଇଁ, ସେଇଟାର ଆଡଭାଣ୍ଟେଜ କିଏ ନେଲା ତୁମର? ଶେରଶାହ ସୁରୀ। କିଏ ନେଲା? ଶେରଶାହ ସୁରୀ। ଏ ପାୱାରଫୁଲ୍, ସେ କିଏ ଥିଲେ? ପାୱାରଫୁଲ୍ ଆଫଗାନ ଲିଡର। ଶେରଶାହ ସୁରୀ କିଏ ଥିଲେ? ଜଣେ ପାୱାରଫୁଲ୍ ଆଫଗାନ ଲିଡର ଥିଲେ। ଏଷ୍ଟାବ୍ଲିଶ ଦି ସୁରୀ ଏମ୍ପାୟାର ଓଭର ଏ ଲାର୍ଜ ପାର୍ଟସ୍ ଅଫ୍ ନର୍ଥ ଇଣ୍ଡିଆ ଆଣ୍ଡ ଇଣ୍ଟ୍ରୋଡ୍ୟୁସ ମେନି ଲାଷ୍ଟିଂ ରିଫର୍ମସ୍। ଓକେ, ତାହେଲେ ହ୍ୟୁମାୟୁନର ଏବସେନ୍ସ ବା ହ୍ୟୁମାୟୁନର ଯେଉଁ ହ୍ୟୁମାୟୁନର ତାର ସିଚୁଏସନର ଆଡଭାଣ୍ଟେଜ ନେଇକି ଶେରଶାହ ସୁରୀ ଆସିଲେ ଏବଂ ସିଏ ପାୱାରଫୁଲ୍ ଏମ୍ପାୟାର ଏଷ୍ଟାବ୍ଲିଶ କରିଦେଲେ କେଉଁଠି? ନର୍ଥ ଇଣ୍ଡିଆରେ। ଦି ଏମ୍ପାୟାର ୱାଜ୍ ସର୍ଟ ଲିଭ୍ଡ। ସେ ଯେଉଁ ଶେରଶାହ ସୁରୀ ଯେଉଁ ତିଆରି କରିଥିଲା ଏଇଟା ସର୍ଟ ଲିଭ୍ ଥିଲା, ବହୁତ ଦିନ ଧରି ଏଇଟା ରହିଗଲାନି ଏମ୍ପାୟାରଟା। ହାଉଏଭର ଏଜ୍ ହ୍ୟୁମାୟୁନ ସୁନ୍ ରିକନକ୍ୟୁର୍ଡ ଦି ଲାଷ୍ଟ ଗ୍ରାଉଣ୍ଡ। ତାପରେ ପୁଣି ହ୍ୟୁମାୟୁନ ଶେରଶାହ ସୁରୀକୁ ହରେଇକି ପୁଣି ତା ଏମ୍ପାୟାରଟାକୁ ନିଜ ହାତକୁ ନେଇଗଲା, କିଏ? ହ୍ୟୁମାୟୁନ। ଓକେ, ବୁଝା ପଡ଼ିଲା। ତାହେଲେ ବାବରର ଡେଥ୍ ହେଲା 1530ରେ। ତାପରେ ସେ ଥ୍ରୋନ୍କୁ କିଏ ନେଲା? ହ୍ୟୁମାୟୁନ ନେଲା। ହ୍ୟୁମାୟୁନ ଯେହେତୁ ଷ୍ଟ୍ରଗଲ୍ କରୁଥିଲା, ଟିକେ ୱିକ୍ ଥିଲା, ଷ୍ଟ୍ରଗଲ୍ କରୁଥିଲା ତାର ଏମ୍ପାୟାରଟାକୁ ରିଷ୍ଟେବିଲାଇଜ୍ କରିବା ପାଇଁ, ସେଇ ତାର ଆଡଭାଣ୍ଟେଜ ନେଇ କିଏ ଆସିଲା? ଶେରଶାହ ସୁରୀ ଆସିଲା। ସିଏ ଏବଂ ଏଷ୍ଟାବ୍ଲିଶ କରିଦେଲା କ'ଣ? ତୁମର ନର୍ଥ ଇଣ୍ଡିଆରେ ଏମ୍ପାୟାର ଏଷ୍ଟାବ୍ଲିଶ କରିଦେଲା। ଆଉ ଏଇଟା ବହୁତ ସର୍ଟ ଲିଭ୍ଡ ଏମ୍ପାୟାର ଥିଲା ତାର। ତାପରେ କ'ଣ ହେଲା? ତୁମର ହ୍ୟୁମାୟୁନ ପୁଣି ଶେରଶାହ ସୁରୀକି ହଟେଇ ଦେଲା ଗାଦିରୁ ବା ତାକୁ ହରେଇ ଦେଲା। ବିଫୋର ଦିସ୍ ହ୍ୟାପେଣ୍ଡ, ହିମୁ, ଏଇଟା ଘଟିବା ପୂର୍ବରୁ ଯେଉଁ ହିମୁ ଅର୍ ହେମୁ, ଏ ସ୍କିଲ୍ଡ ମିଲିଟାରୀ କମାଣ୍ଡର। ଓକେ, ହିମୁ ଅର୍ ହିମୁ ଜଣେ ସ୍କିଲ୍ଡ ମିଲିଟାରୀ କମାଣ୍ଡର ଥିଲେ ଆଣ୍ଡ ଚିଫ୍ ମିନିଷ୍ଟର। ଯେଉଁଟା ଚିଫ୍ ମିନିଷ୍ଟର କ'ଣ କୁହାହେଉଥିଲା? ସେଟା ୱାଜିର କୁହାହେଉଥିଲା। ଅଣ୍ଡର ୱାନ୍ ଅଫ୍ ଦ ଲାଷ୍ଟ ସୁରୀ ରୁଲର୍ସ। ତାହେଲେ ସୁରୀ ରୁଲର୍ସ ପାଖରେ ଲାଷ୍ଟ ୱାଜିର ବା ଚିଫ୍ ମିନିଷ୍ଟର କିଏ ଥିଲେ? ତୁମର ହିମୁ ଅର୍ ହେମୁ ଥିଲେ। ଓକେ, ହି କ୍ୟାପଚର୍ଡ ଦିଲ୍ଲୀ and ruled it briefly under the royal name ହେମଚନ୍ଦ୍ର ବିକ୍ରମାଦିତ୍ୟ। ଓକେ, ସେ ଦିଲ୍ଲୀକୁ କବ୍ଜା କରିକି କ୍ୟାପଚର କରିନେଲେ ଏବଂ ଶାସନ କଲେ। କୋଉ ନାଁରେ ଶାସନ କଲା? କିଏ? ହେମୁ ଅର୍ ହିମୁ। କୋଉ ନାଁରେ ଶାସନ କଲା? ହେମଚନ୍ଦ୍ର ବିକ୍ରମାଦିତ୍ୟ। ଦ ଏନ୍ଜୟିଂ ସମ୍ ମିଲିଟାରୀ ସକ୍ସେସ୍, ତାକୁ କିଛି ମିଲିଟାରୀ ସକ୍ସେସ୍ ବି ମିଳିଗଲା। ହି ୱାଜ୍ ଇଞ୍ଜର୍ଡ ଅନ୍ ଦ ବ୍ୟାଟଲ ଫିଲ୍ଡ। ଓକେ, ଯୋଉଟା ସେକେଣ୍ଡ ବ୍ୟାଟଲ ଅଫ୍ ପାନିପଥ। when confronted by Babur's grandson Akbar। ତାହେଲେ ଆକବର ଭର୍ସେସ୍ ହେମୁ, ଏଟା ହଉଛି ତମର ସେକେଣ୍ଡ ବ୍ୟାଟଲ ଅଫ୍ ପାନିପଥ। ଓକେ, ତମର ଆକବର କିଏ ଥିଲେ? ତମର ଜାହାଙ୍ଗୀରର ପୁଅ ଅର୍ ବାବର୍ସର ଗ୍ରାଣ୍ଡସନ୍। ଓକେ, ତେଣୁକରି ଆକବର ସେକେଣ୍ଡ ବ୍ୟାଟଲ ଅଫ୍ ପାନିପଥରେ ହେମୁକୁ ହରେଇ ଦେଲା ଏବଂ ପୁଣି ଦିଲ୍ଲୀର ଶାସନକୁ ନିଜ ହାତକୁ ନେଇ ପଡ଼ିଲା ଆକବର। ହେମୁ ୱାଜ୍ ବ୍ରଟ୍ ଟୁ ଆକବର, ହେଲା, ହେମୁକୁ ଆକବର ପାଖକୁ ନେଇ ଆଣାଗଲା। ଯୁଦ୍ଧରେ ଡିଫିଟ୍ ହେଇଗଲା ପରେ ବା ହାରିଗଲା ପରେ ହୁ ହେଡ୍ ହିମ୍ ବିହେଡେଡ୍, ଟୋଟାଲି ତାର ବେକ ହିଁ କାଟିଦେଲେ। କାହାର? ହେମୁର। ଆକବର ବେକ କାଟିଦେଲା। ଆକବର ସୁନ୍ ରିକ୍ଲେମ୍ଡ ଦିଲ୍ଲୀ ଫର୍ ମୁଘଲ୍ସ। ଆକବର ପୁଣି ଦିଲ୍ଲୀକୁ ଡିକ୍ଲେୟାର କରିଦେଲା କ'ଣ? ଯେ ଦିଲ୍ଲୀ ଅର୍ ଦିଲ୍ଲୀ ଓନ୍ଲି ଫର୍ ମୁଘଲ୍ସ। ଓକେ, ଆକବର ଡିକ୍ଲାର୍ଡ ଏମ୍ପରର ଏଟ୍ ଦି ଏଜ୍ ଅଫ୍ 13। ଆକବର ଯେତେ 13 ବର୍ଷ ବୟସରେ ସିଏ ହିଁ ଏମ୍ପରର ହେଇଥିଲା। କିଏ? ଆକବର। ସେ ନିଜକୁ ଡିକ୍ଲେୟାର କରିଦେଲା ଏମ୍ପରର ବୋଲି। ହିଜ୍ ଫାଦର ହ୍ୟୁମାୟୁନ୍ସ ଆକ୍ସିଡେଣ୍ଟାଲ ଡେଥ୍, ତା ବାପାଙ୍କ ମୃତ୍ୟୁ ପରେ, ହ୍ୟୁମାୟୁନର ମୃତ୍ୟୁ ପରେ ସିଏ 13 ବର୍ଷ ଯେହେତୁ ହେଇଥିଲା ତାକୁ ଏମ୍ପରର ଭାବରେ ଡିକ୍ଲେୟାର କରିଦିଆହେଲା। His reign was blend of brutality and tolerance, shaped by ambition and strategy। ଓକେ, ବହୁତ ତାର ଯେଉଁ ରେନ୍ଟା ଥିଲା କ'ଣ? ବହୁତ ବ୍ରୁଟାଲ ଥିଲା ଆଉ ଟଲରେନ୍ସ ଥିଲା। ଓକେ, shaped by ambition and strategy, ତା ଡିଫରେଣ୍ଟ ଷ୍ଟ୍ରାଟେଜି ଆକବର ବିଷୟରେ ଦେଖିବା ଏବେ। In early conquest, following many of his predecessors, example he showed no mercy of the fort Chitor।
ହେଲା ତାର ଯେଉଁ ପ୍ରିଡେସର୍ସ ବା ସେ କେମିତି କନକ୍ୱେଷ୍ଟ କରିଛି ତାର କିଛି ବ୍ରୁଟାଲିଟି ବା ବ୍ରୁଟାଲ ଚିତ୍ର ଏଠି ତୁମ ସାମ୍ନାକୁ ଅଣାହେଉଛି। ହି ସୋଡ୍ ନୋ ମର୍ସି ଏଟ୍ ଦି ଫୋର୍ଟ ଅଫ୍ ଚିତ୍ତର। ଫୋର୍ଟ ଅଫ୍ ଚିତ୍ତର ଯାହା ହେଇଥିଲା ବି ସେ ଟିକେ ବି ଦୟା ଦେଖିନଥିଲେ। ଆଉ ଚିତ୍ତର ସେଟା ବି ଏବେ କ'ଣ ତୁମର ଚିତ୍ତରଗୋର କୁହାଯାଏ ଇନ୍ ରାଜସ୍ଥାନ ଯୋଉଟା which besieged for more than 5 months in the face of determined resistance from the Rajput soldiers। ओके जो राजपूत सोल्जर्स थिले अकबर को स्ट्रांगली रेजिस्टेंस करथिले माने विरोध करथिले। एटा कंटिन्यू लागी रहिला पूरा ब्रूटल कंडीशन रे। दे इनफ्लिक्टेड हेवी लॉसेस ऑन द मुगल आर्मी। मुगल आर्मी को बहुत लॉस पहुंचाइथिले को माने जो राजपूत माने। बट द फोर्ट फाइनली ब्रिज्ड। किंतु फाइनली कौन है तांको फोर्टटा तांको हाथरू पळेई गला छडे नै गले बा अकबर्स जितिला। तापर कौन है डाइड फाइटिंग इन लार्ज नंबर्स। बहुत लोग से फाइटिंग रे मरी गले। व्हाइल हंड्रेड्स ऑफ वुमेन कमिटेड जोहर। हंड्रेड्स ऑफ वुमेन्स कौन कले जोहर नहीं गले बा निज को आत्म आहुति दे देले। जोहर एपिसोड देखिबा। अकबर्स ऑर्डर्ड द मैसेकर ऑफ सम 30,000 सिविलियंस। 30,000 सिविलियंस को मैसेकर टोटली जनहत्या जोटा कहते मैसेकर मरा गला। The surviving women and children were enslaved। women and children जो माने बंची जाइथिले तांको कोन कर दिला स्लेव कर दिया गला एनस्लेव बना गला। अकबर वाज 25 एट द टाइम। अकबर को सेते केते बयस हेतिला ओनली 25 हेतिला। and he sent a message of victory which read we have succeeded in occupying a number of forts and towns belonging to infidels and have established Islam there। ओके एवं कौन एटा केमिति से डिक्लेयर कला जे आमे बहुत फोर्ट एंड सिटी और टाउन सब जय करछु हम अधीन को जानछु। इनफेडल्स माने जो माने नॉन मुस्लिम्स तांको आमे हरैछु एवं एस्टाब्लिश करछु आमे सेठी कोन इस्लाम एस्टाब्लिश करछु with the help of our blood thirsty sword। ओके आम ब्लड थार्स्टी स्वord माने स्वord माने कोन तुमर खंडा। ब्लड थार्स्टी माने जो खंडारे रक्त खाइबर भूक। ओके ब्लड थार्स्टी खंडारे आमे तांको हरैछु मारी की हरैछु। वी हैव इरेज्ड द साइन ऑफ इनफिडेलिटी। ओके आमे नॉन मुस्लिम रो साइन टाको कंप्लीटली लॉस कर देछु बा कंप्लीटली इरेज कर देछु फ्रॉम देयर माइंड्स एंड हैव destroyed temples। अब कौन हमें temples को भी destroy कर देछु in those places and all over हिंदुस्तान। complete हिंदुस्तान रे सही places रे भी आउ complete हिंदुस्तान रे भी हमें जो infidels that means जो मन non muslim तांको टोटली हमें मारी देछु आ तांको माइंड रू भी इनफिडेलिटी बाहर कर देछु। ओके ताले देखि पारथबो तुमरो केते क्रुएल्टी थिला केमिति लोक माने सतले मरथिबे 30,000 पीपल्स गोटे गोटे सिटी पूरा खाली हे जीवो। जेमिति तुम बाबर्स देखिलो स्कूल ऑफ टावर्स ऑफ स्कूल्स टोटली गादी कर माने कोन पूरा गादी जेमिति देखुछो सेही टाइप रो गोटे घर उच्चार पूरा एमती मुंडो गुडा काटिक सब पड़ीथिबो गदा हेथिबो। देखो जोहर कौन तुमरो सिंपल जोहर। ओके when invading Turkic or Mughal armies conquered a territory they often took the women as slaves। ओके तमने जोहर एटा प्रथाटा केमिति आसला कारण जते टर्की का मुगल आर्मी माने जते अटैक करथुले ओके से माने तो जो माने वार रे लढुथुले बा वॉरियर जो माने थिबे ताको मार देउथुले आ जो माने वुमेन्स थिबे ताको कोन माने स्लेव बनाई देबे। स्लेव बनै कोन डिफरेंट हारेसमेंट करिवे तेनु करी और तांको एब्यूज भी करथिले। एब्यूज माने हारेस करिवा बोथ सेक्सुअली मेंटली टॉर्चर करिवा। देयर आर ए हिस्टोरिकल एग्जांपल ऑफ राजपूत। एटा राजपूत मान के पाखरे बेसी देखा जाय जंपिंग इनटू मास फायर्स टू अवॉइड बीइंग कैप्चर्ड एंड एनस्लेव्ड। तेनु करी से माने कैप्चर बा तांको के धरि नै कि स्लेव बंदो स्लेव न हो पई किबा तांको सहित समिति कि मेंटल टॉर्चर न हो किबा एब्यूज न हो सेति पई तमे से माने कोन करथि पूरा मास टेलर निया को डेई पड़ी कि निज जीवन दे दियंती।
This Johar was considered a heroic act of final resistance and a means of preserving one's honor. ନିଜର ଅନର୍ସ ବା ସେଲ୍ଫ ରେସ୍ପେକ୍ଟକୁ ବଞ୍ଚାଇବା ପାଇଁ ଯାଇକି ଓମେନ୍ସ ମାନେ ଏଇ ଟାଇପ୍ର ମାସ୍ ନମ୍ବରରେ ନିଜକୁ ନିଆଁରେ ଆହୁତି ଦେଇଦିଅନ୍ତି ବା ନିଆଁରେ ନିଜକୁ ପକେଇକି ପୋଡ଼ିକି ମାରି ଦିଅନ୍ତି। ଓକେ, ଜାଣିପାରୁଥିବେ ଏଇଟା କେତେ ଡ୍ରେଡଫୁଲ୍ ଆଉ କେତେ ଭୟଙ୍କର, ଏଇଟା ବାର୍ବରିକ୍। ତାହେଲେ କେତେବେଳେ ଏଇସବୁ ଜଣେ କରିବ, ନିଜକୁ ସେଲ୍ଫ ଇନକ୍ରିମିନେସନ୍ କରିବ ବା ନିଜକୁ ନିଜେ ଜାଳିଦେବ। ଓକେ, ତାହେଲେ କେତେ କେତେ ହ୍ୟୁମିଲିଏସନ୍ ସେଇ ସିଚୁଏସନଟା ଦେଖ। ଦଜ୍ when Akbar finally broke into the ଚିତ୍ତରଗଡ଼ ଫୋର୍ଟ, ଯେତେବେଳେ ଆକବର ଜିତିଗଲା ତୁମର ଯେଉଁ କ'ଣ ରାଜପୁତ ଠାରୁ, ସେ ଚିତ୍ତରଗଡ଼ ଫୋର୍ଟକୁ ଏଣ୍ଟ୍ରି କରୁଥିଲା ଏନସ୍ଲେଭ୍ କରିବା ପାଇଁ ଓମେନ୍ସ ମାନଙ୍କୁ ବା ଆଉ ଯେଉଁମାନେ ଅଛନ୍ତି। ହଣ୍ଡ୍ରେଡ୍ସ ଅଫ୍ ରାଜପୁତ ଓମେନ୍ ଲେଡ୍ ବାଇ ଦେୟାର କୁଇନ୍ସ, ତାଙ୍କ କୁଇନ୍ସ ବି ମଧ୍ୟ ସେଥିରେ ଥିଲେ। ଏଣ୍ଡ ନୋବଲ ଓମେନ୍ ବି ଥିଲେ। ସେମାନେ ସବୁ କ'ଣ କଲେ? କମିଟେଡ୍ ଜୋହର। ତାମାନେ ସେମାନେ ଫାୟାରରେ ନିଜକୁ ସେଲ୍ଫ ଇନକ୍ରିମିନେସନ୍ କରିଦେଲେ ବା ଜଳିଦେଲେ, ଆହୁତି ଦେଇଦେଲେ। ଓକେ, ଆକବର୍ସ ଫଲୋଡ୍ ହିଜ୍ ପ୍ରେଡେସର୍ସ, ଅଲରେଡି ଆମେ ଏଟା ଦେଖିଲେ ନା। Akbar followed his predecessors in his thought of his, ସେ କେମିତି predecessors ଭାବେ, a monarch should be ever intent on conquest। ତାହେଲେ ଗୋଟେ monarch ସବୁବେଳେ କ'ଣ intent କ'ଣ ରଖିଥାଏ? conquest, ଜୟ କରିବା ପାଇଁ। otherwise his enemies rise in arms against him। ତେଣୁ ସବୁବେଳେ conquestର ମନୋଭାବ ରଖିବ, ନହେଲେ କ'ଣ ହବ? ତାଙ୍କର enemies ମାନେ ଯେଉଁ enemies ମାନେ ତାଙ୍କୁ ଆଟାକ୍ କରିବେ। ତାର ଏଇ ଟାଇପ୍ର କ'ଣ ଏଇ ଟାଇପ୍ର ଷ୍ଟେଟମେଣ୍ଟ ସେ ଫଲୋ କରୁଥିଲା। ତ ଇନେମି ଆସିବା ପୂର୍ବରୁ ତାଙ୍କୁ ଆଟାକ୍ କରି ମାରିଦେବା। ଏଜ୍ ହିଜ୍ ଏମ୍ପାୟାର ଗ୍ରିଉ ହି ଇନକ୍ରିଜିଂଲି ୟୁଜ୍ଡ ପଲିଟିକାଲ ଷ୍ଟ୍ରାଟେଜି ଟୁ ଷ୍ଟାବିଲାଇଜ୍ ଇଟ୍। ହେଲା, ତାପରେ ଡିଫରେଣ୍ଟ ଯେହେତୁ ତାର ଏମ୍ପାୟାର ଏମିତି ଆସ୍ତେ ଆସ୍ତେ ଗ୍ରୋଥ କରୁଥିବ, ଯେ ମେୱାଡ଼ ଚିତ୍ତରଗଡ଼ ସବୁ ଗୁଡ଼ାକୁ ନିଜକୁ ନେଇଗଲା, ତାମାନେ ସେ ପୁଣି ତାର ପଲିଟିକାଲ ଷ୍ଟ୍ରାଟେଜିକୁ ପୁଣି ବାଲାନ୍ସ କରିବ। ଓକେ, ପଲିଟିକାଲ ଷ୍ଟ୍ରାଟେଜି ସବୁ ଇମ୍ପୋଜ କରିବା ପାଇଁ ଆରମ୍ଭ କଲା। କ'ଣ ପାଇଁ? ତାର ଯେଉଁ ଏମ୍ପାୟାରଟାକୁ ଷ୍ଟାବିଲାଇଜ୍ କରିବା ପାଇଁ, ସ୍ଥିର କରିବା ପାଇଁ, ବା ସେଠି ଯେମିତି କିଛି କନଫ୍ଲିକ୍ଟ ନ ହଉ ସେଇ ଟାଇପ୍ର ସବୁ ପଲିସି ସିଏ ତିଆରି କଲା। ହି ଏଣ୍ଟର୍ଡ ଇନଟୁ ମ୍ୟାରେଜ୍ ଆଲାଏନ୍ସେସ୍। ଆଉ କ'ଣ କେଉଁଥିରେ ଗଲା? ମ୍ୟାରେଜ୍ ଆଲାଏନ୍ସେସ୍ରେ। ଆଗରୁ ଜିନିଷ ଗୋଟେ ଥିଲା କ'ଣ, ଯେ ଯେଉଁ ରାଜା ବା ରହୁଛି ଯେଉଁ ମ୍ୟାରେଜ୍ ଆଲାଏନ୍ସେସ୍ ଗୋଟେ ପିସ୍ ଟ୍ରିଟି, ଯଦି ଗୋଟେ ଏମ୍ପରର ଆଉ ଗୋଟେ ଏମ୍ପରର ଝିଅକୁ ଯଦି ମ୍ୟାରେଜ୍ କରିଗଲା, ତାହେଲେ ତାଙ୍କ ଭିତରେ କ'ଣ ପିସଫୁଲ୍ ଏଗ୍ରିମେଣ୍ଟ ହେଇଗଲା, ପିସଫୁଲ୍ ଭାବନା ଗୋଟେ ରହିଗଲା, ତେଣୁକରି କେହି କାହାକୁ ଆଉ ଆଟାକ୍ କରିବେନି। ତେଣୁ ଆକବର ବି ସେଇ ଟାଇପ୍ର ଯେଉଁ ପଲିଟିକାଲ ଷ୍ଟ୍ରାଟେଜିକ୍ ସବୁ ୟୁଜ୍ କରୁଥିଲା, କାହା ଥରେ ଯେମିତି ମ୍ୟାରେଜ୍ ଆଲାଏନ୍ସ କରିକି। ଓକେ, ୱିଥ୍ ପ୍ରିନ୍ସେସ୍ ଅଫ୍ ନେବରିଂ କିଙ୍ଗଡମ୍ସ। ଓକେ, ମ୍ୟାରେଜ୍ ଆଲାଏନ୍ସ କ'ଣ? ପ୍ରିନ୍ସେସ୍ ଅଫ୍ ନେବରିଂ କିଙ୍ଗଡମ୍। ଦ୍ୟାଟ୍ ମିନ୍ସ ସେଇ ଯେଉଁ ନେବର କିଙ୍ଗଡମ୍ ପ୍ରିନ୍ସେସ୍କୁ ସେ ମ୍ୟାରେଜ୍ କରିବ, ନେବର୍ସ କିଙ୍ଗଡମ୍ ତାର ଆଉ ଶତ୍ରୁ ରହିବନି, ତାକୁ ଆଉ ଆଟାକ୍ କରିବନି ସିଏ, ତାହେଲେ ସେ ଫ୍ରି ହେଇଗଲା। ୱେଲକମ୍ ରାଜପୁତ ଆଣ୍ଡ ରିଜନାଲ ଲିଡର୍ସ ଇନଟୁ ହିଜ୍ କୋର୍ଟ। ଓକେ, ଏବଲିସ୍ଟ ଦି ଜିଜିଆ। ତେଣୁକରି ଡିଫରେଣ୍ଟ ରାଜପୁତ ଆଉ ଡିଫରେଣ୍ଟ ରିଜନାଲ ଯେଉଁ ଲିଡର୍ସ ମାନେ ରହିଲେ, ତାଙ୍କୁ ଡାକିଲେ, ତାଙ୍କ କୋର୍ଟକୁ ଡାକିଲେ। ଓକେ, ଆଉ ଆକବର କ'ଣ କରିଥିଲେ? ତୁମର ଯେଉଁ ଜିଜିଆ ଥିଲା, ଜିଜିଆ ମାନେ କ'ଣ? ଯେଉଁ ଗୋଟେ ଟ୍ୟାକ୍ସ, ଯେଉଁ ନନ୍ ମୁସଲିମ୍ ଟ୍ୟାକ୍ସ, ଯେଉଁମାନେ ମୁସଲିମ୍ ନୁହନ୍ତି ତାଙ୍କ ଉପରେ ଟ୍ୟାକ୍ସଟା ଲଗାଯିବ। କ'ଣ ପାଇଁ ସେମାନେ ଲଗାଉଥିଲେ? କହୁଥିଲେ ଯେ ଆମେ ତାଙ୍କୁ ପ୍ରୋଟେକ୍ଟ କରିବୁ। ଏଣ୍ଡ ପ୍ରମୋଟେଡ୍ ଡକ୍ଟ୍ରିନ୍ ଅଫ୍ ସୁଲ୍ ଆଇ କୁଲ୍। ଓକେ, ଆଉ କ'ଣଟାକୁ ସେ ପ୍ରମୋଟ କରୁଥିଲା ବା ତାକୁ କେଉଁଟାକୁ ସେ ବଢ଼ଉଥିଲା? ସୁଲ୍ ଆଇ କୁଲ୍। ଏହା ମାନେ କ'ଣ? ଲିଟରାଲି ପିସ୍ ୱିଥ୍ ଅଲ୍। ଓକେ, ଲିଟରାଲି ପିସ୍ ୱିଥ୍ ଅଲ୍ ଅର୍ ଟଲରେନ୍ସ ଅଫ୍ ଅଲ୍ ଫେଥ୍। ତାମାନେ ସବୁ ଫେଥ୍କୁ ସିଏ ମାନେ ବାସ୍ ଯାହାର ଯେଉଁ ପର୍ସନାଲ ବିଲିଭ୍ ଅଛି, ଯେଉଁ ଜିଜିଆଟା କ'ଣ ରହିଲା ତମର ଇନଡିସ୍କ୍ରିମିନେସନ୍, ଯେଉଁଟା ଡିସ୍କ୍ରିମିନେସନ୍ କରୁଥିଲା ସୋସାଇଟିରେ, ମୁସଲିମ୍ ନନ୍ ମୁସଲିମ୍, ମୁସଲିମ୍କୁ ଲଗେଇବନି ଟ୍ୟାକ୍ସ, ନନ୍ ମୁସଲିମ୍କୁ ଲଗେଇବ। ତେଣୁକରି ଆକବର ଏଠି କ'ଣ ଦେଖାହେଉଛି? ସିଏ କ'ଣ ଯେ ଜିଜିଆଟାକୁ ଯେହେତୁ ଆବଲିସ୍ କରିଦେଲା, ତାମାନେ ଏଠି ଆକବରର ନେଚର କ'ଣ ଟିକେ ଜଣାପଡ଼ୁଛି, ଯେ ଇଏ କ'ଣ ଥିଲେ ତୁମର ଟଲରେନ୍ସ ଅଫ୍ ଅଲ୍ ଫେଥ୍। ସେ ସବୁ ଫେଥ୍କୁ ବା ସବୁ ଟାଇପ୍ର ଲୋକଙ୍କୁ ସେ କ'ଣ କରୁଥିଲେ? ସମାନ ଟାଇପ୍ର ଦେଖୁଥିଲେ। ଓକେ, ଆଣ୍ଡ ପିସ୍ ୱିଥ୍ ଅଲ୍, ସୁଲ୍ ଆଇ କୁଲ୍। ଦ interfaith dialogues appointed
appointed of Hindus official in higher position. ओके तार कोर्ट रे भी हिंदू ऑफिशियल थिले जो माने हाई पोस्ट रे थिले ओके पोजीशन रे थिले अदर बोल्ड रिफॉर्म्स एटा गुटे थिला तार रिफॉर्म्स अकबर एक्सपेंडेड एंड स्टेबलाइज्ड हिज एम्पायर इवन गेनिंग द सपोर्ट ऑफ मेनी राजपूत रूलर्स ओके तार एम्पायर्स को भी स्टेबलाइज करिया पई बहुत राजपूत रूलर्स भी हेल्प करचंदी काहा को अकबर हिज कोर्ट हिस्टोरियन एंड बायोग्राफर तार कोर्ट जन हिस्टोरियंस थे बायोग्राफर थे जोटा कौन अबुल फजल ओके रेकॉर्डिंग हिम एज स्टार्टिंग से केमिति स्टेट करथिले बा ताको केमिति ताको देखुथिले ता विषय कौन केमिति स्टेटमेंट दउथिले जो अबुल फजल थिले फॉर्मली आई आई परसिक्यूटेड मेन इनटू conformity with my faith and deemed it Islam. As I grew in knowledge, I was overwhelmed with shame, not being not being a Muslim myself. It was unmeet. Unmeet means inappropriate to force others to become such. What constancy is to be expected from proselytes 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 माने कौन converted conversion of people बा converted of people on compulsion ओके एटा कौन रहिला compulsion तमने अकबर समय कौन रहिला जिनस गुड़ा को जो रिलीजन कन्वर्जन सेते कौन सेते ब्रुटालिटी नथिला ओके से समस्त फेथ को जो लिखा सुल आई कुल से कौन से मेंशन कर पीस फॉर ऑल ओके ताले रिलीजियस टॉलरेंस ता पाखर थिला का पाखर अकबर पाखरे हिज लॉन्ग रेन लास्टेड ऑलमोस्ट 50 इयर्स तार जो शासन ता पाखा केते 50 वर्ष धरी की चली थिला 50 वर्ष पर्यंत शासन करथिला केते 1556 रु 1605 डेथ केते रहला 1605 रे व्हाइल इट्स मिडिल पीरियड वाज रिलेटिवली पीसफुल जो मिडिल पीरियड थिला एटा रिलेटिवली पीसफुल थिला वो शांत भाव थिला दी फाइनल 15 इयर्स इन्वॉल्वड फ्रेश मिलिटरी कैंपेन्स इन काश्मीरी सिंध द डेक्कन द अफगानिस्तान सो मिलिटरी कैंपेन्स करथले डेस्पाइट बीइंग इलिटरेट अकबर कौन थिला तुमर इलिटरेट थिला अशिक्षित थिला से एजुकेशन ता पाखर नथिला अनएजुकेटेड थिला अकबर became keen to explore Persian and the Indian text ओके डेस्पाइट माने से थिले भी अनएजुकेटेड थिले सत्य भी अनएजुकेटेड ओके से थिले तथापि से कौन जो पर्शियन एंड इंडियन टेक्स्ट को एक्सप्लोर करथिले बा ताको जानुथले showed great interest in classical Indian thought and often invited scholars मानकु डाकिकी डाकुथले एवं तांको थॉट्स को जानिया पय ट्राई करथले तां कोर्ट को डाकुथले ओके ही एस्टाब्लिश्ड ए हाउस ऑफ ट्रांसलेशन ओके एट फतेहपुर सिकरी जेहेतु से इलेक्टेड थिला तेणु करी जो पर्शियन मानकु डाकिबा इंडियंस मानकु डाकिबा डिफरेंट थॉट्स गुडा से जानिया पय डाकुथले स्कॉलर्स मानकु डाकुथले एवं तांकर लैंग्वेज गुडा ट्रांसलेट करिया पय ट्रांसलेटर सब थांती कोन हाउस ऑफ ट्रांसलेशन थिला तमर कोडी फतेहपुर सिकरी रे where he had major Sanskrit text translated into Persian ओके संस्कृत टेक्स्ट को भी से पर्शियन ले ट्रांसलेट करथिले जेमति रहिला तमर कोन महाभारत एटा पर्शियन ले तमर कोन राजमनामा ओके इन पर्शियन और द बुक ऑफ वार रामायण 176 ब्यूटीफुल मिनिएचर पेंटिंग्स दी भगवद गीता पंचतंत्र एगुड़ा सब ट्रांसलेट करथिले पर्शियंस रे अकबर सन के जहांगीर said with his father a love for art and architecture and tried to expand empire into Deccan ओके जहांगीर भी जो आर्ट एंड आर्किटेक्चर रहला एटा को बहुत ध्यान देकी ताको भी बढ़ावा देले लाइक हिज फादर
ତା ଫାଦର ଯେମିତି ଲାଇକ୍ କରୁଥିଲେ ସେଇ ଅନୁସାରେ ଚାଲିଥିଲା। ତାର ଯେଉଁ ସନ୍ ଆସିଲା, ଯେଉଁ ଜାହାଙ୍ଗୀରର ସନ୍ କିଏ, ଶାହଜାହାନ, fought several rebellions and his best remembered। ଓକେ, ଶାହଜାହାନ ବହୁତ ଯୁଦ୍ଧ ଲଢ଼ିଛି, ସେଥିପାଇଁ ତାକୁ ବେଶୀ ଜଣାଯାଏ। ଓକେ, ହିଜ୍ ବେଷ୍ଟ ରିମେମ୍ବର୍ଡ କେଉଁ ଅନୁସାରେ ତାକୁ ଜଣାଯାଏ ବେଶୀ, ତା ସଙ୍ଗେ ବହୁତ ଯେଉଁ ଶାହଜାହାନ ସମୟରେ ବହୁତ ରିବେଲିୟନ୍ସ ହେଇଛି, ଆଉ ତାକୁ ଭଲ ଭାବରେ କେଉଁଥିପାଇଁ କେଉଁ କାମ ପାଇଁ ଜଣାଯାଏ, ବିଲ୍ଡର ଅଫ୍ ତାଜମହଲ। ଓକେ, ତାଜମହଲ ସମସ୍ତେ ଜାଣିଥିବ, କେଉଁଠି ସେଟା, ଆଗ୍ରାରେ। ଦି ତାଜମହଲ ଇଜ୍ ଇଭିନ୍ ଟୁଡେ ରିକଗ୍ନାଇଜ୍ଡ ଏଜ୍ ୱାନ୍ ଅଫ୍ ଦ ଗ୍ରେଟ୍ ଆର୍କିଟେକ୍ଚରାଲ ମାର୍ବଲ୍ସ ଅଫ୍ ଦ ୱାର୍ଲଡ। ଓକେ, ଏଟା ଗୋଟେ ମାର୍ବଲ ଆର୍କିଟେକ୍ଚରଟା ଯେଉଁଟା ଏବେ ବି ୱାର୍ଲଡରେ ଗୋଟେ ବେଷ୍ଟ ଆର୍କିଟେକ୍ଚରାଲ ଭାବରେ ରେକଗ୍ନାଇଜ୍ ହେଇଥାଏ। ଦିସ୍ ପିରିୟଡ଼ formed the peak of immense flowering of art and architecture। ଓକେ, ଏଇ ପିରିୟଡ଼ଟା ତୁମର କ'ଣ, ଇମେନ୍ସ ପିକ୍ରେ ପହଞ୍ଚିଥିଲା କ'ଣ, flowering of art and architecture which included the buildings of Humayun tombs। ଏ ଭିତରେ କ'ଣ ଥିଲା, ଯେମିତି ତାଜମହଲ ରହିଲା, ହୁମାୟୁନ୍ ଟମ୍ସ ରହିଲା ଦିଲ୍ଲୀରେ ହୁମାୟୁନ୍ ଟମ୍ସ, ଦି ରେଡ୍ ଫୋର୍ଟସ୍ ଇନ୍ ଦିଲ୍ଲୀ and the Agra। Others classical arts and music of Indian also flourished during this period। ओके, এই ପିରିୟଡ଼ଟା ଯେଉଁ ଶାହଜାହାନ ପିରିୟଡ଼ଟାରେ କ'ଣ ବହୁତ ଆର୍କିଟେକ୍ଚରାଲ ଡେଭଲପମେଣ୍ଟ ହେଇଥିଲା, ଲାଇକ୍ ଦ୍ୟାଟ୍ କ'ଣ ତୁମର ତାଜମହଲ ତିଆରି ହେଇଥିଲା, ହୁମାୟୁନ୍ସ ଟମ୍ବ ତିଆରି ହେଇଥିଲା, ଆଉ କ'ଣ ତିଆରି ହେଇଥିଲା, ରେଡ୍ ଫୋର୍ଟ ତିଆରି ହେଇଥିଲା। ଓକେ, ତେଣୁକରି ଏଇଟା ତୁମର କ'ଣ, ଇମେନ୍ସ ଫ୍ଲାୱରିଂ ଅଫ୍ ଆର୍ଟ ଆଣ୍ଡ ଆର୍କିଟେକ୍ଚର। As also remarkable works of calligraphy and miniature paintings। calligraphy माने कौन तुमरो डिफरेंट स्टाइल ऑफ राइटिंग, माने राइटिंग रो स्किल डेवलप हेतला। miniature painting, स्मॉल स्मॉल पेंटिंग, ये जो देखो जो पेंटिंग गुडा को miniature painting। ओके, एगुडा सब डेवलप हेतला। miniature paintings illustrating the Persian translation of Ramayana depicting the well known episode of Rama chasing the golden deer। ओके, ये जानिथिबे स्टोरी, राम चेजिंग द गोल्डन डियर। ये होची राम, ये होची डियर। देन तुमर किए आसला, शाहजहान रो पुत्र तुमर किए, औरंगजेब। ओके, यार कान देख देबा। We mentioned earlier the frequent violent successions during the Sultanate period। ओके, आमे देखिले दिल्ली सुल्तानेट पीरियड जो सक्सेशन टा बहुत वायलेंट थिला, एते पीसफुल सक्सेशन होनुथला पावर, ये ताको मारिबो सी बसिबो, तेनको जे पावरफुल हैला, कारण सेतल जो एम्परर थिले से तो गुटे मैरिज करनुथला ना, तार एमती पुओ बहुत गुडा रहउथला, तेन ताको भितरे कोन कॉन्फ्लिक्ट चलथला, वार चलला, ये ताको मारिक सी हबो एमती होता। एज लाइक दैट ए जो मुगल समय भी सक्सेशन टा नॉट सो इजी, एते इजी नथला, बहुत वायलेंट सक्सेशन थिला। एटा देखो गोटे, दिस वाज रिपीटेडली ड्यूरिंग द सक्सेशन ऑफ शाहजहान। ओके, शाहजहान पाखरु एटा आरंभ हैला, बहुत रिपीटेडली रहला। हु फेल इल, जते शाहजहान इल हे गले, दुर्बल हे गले, बा रोगरे पड़ी गले कते 1657 ले। ही विश्ड द थ्रोन टू गो टू दारा शिख। ओके, शाहजहान कोन चाहुतले, तार पुओ दारा शिख को एम्परर बा थ्रोन सिंहासन मिलू। ओके, दारा शिख को, दारा शिख किए थे, हिज एल्डेस्ट सन, तार बड़ पुओ थे, बट दारास यंगर्स ब्रदर, दारा छोट भाई किए थे तुमर, औरंगजेब। औरंगजेब डिफिटेड हिम ए सीरीज ऑफ बैटल्स एंड इवेंचुअली एग्जीक्यूटेड हिम। ओके, दारा शिख सहित औरंगजेब, दारा शिखर सान भाई, ता सहित युद्ध होइतिला, कंटिन्यूअस बा सीरीज ऑफ बैटल्स होइतिला, और से बैटल रे इवेंचुअली ताको एग्जीक्यूटेड कर देतिला कि औरंगजेब दारा शिख को, ता बड़ भाई को मार देला। प्रेजेंटिंग हिज सर्वड हेड टू देयर फादर। ओके, ताको मार देकी तार बेक काटिकी ता बाप को प्रेजेंट कर देला। severed head to their father। presenting his severed head to their father। औरंगजेब also removed his two other brothers। औरंगजेब भी तार आउ दुई भाई जो थिले तांको भी रिमूव कर देला। he had one arrested, तांको भितर जन को अरेस्ट कर देला, और जन को एग्जीक्यूटेड कर देला, अरेस्टेड कर एग्जीक्यूटेड कर देला। ड्रव द सेकंड इनटू एक्साइल, आउ जन कोन कोला जेल पड़ देला। ओके, ताले जो दारा शिख थिला ता सहित वार करके ताको खत्म कर देला, आउ जो दुई भाई थिले तांको सहित
ତାଙ୍କ ସହିତ କ'ଣ କଲା, ଜଣକୁ ଆରେଷ୍ଟ କରିକି ଏକ୍ଜିକ୍ୟୁଟ୍ କରିଦେଲେ। ଏକ୍ଜିକ୍ୟୁଟ୍ ମାନେ ମାରିଦେଲେ। ଓକେ, ଫାଶୀ ଦଉ ବା ବେକ କାଟିଦଉ ଯାହା କରୁ। ଆଉ ଜଣ କ'ଣ, ଏକ୍ଜାଇଲ୍ ବା ଜେଲ୍କୁ ଆଉ ଜଣେ ବନ୍ଦୀ କାରାଗାରକୁ ପଠାଇଦେଲା ବା ବନ୍ଦ କରିଦେଲା। ଓକେ, ଟୁ ପ୍ରିଭେଣ୍ଟ ଫର୍ଦର ଚ୍ୟାଲେଞ୍ଜେସ୍ ଟୁ ହିଜ୍ ରୁଲ୍ ଔରଙ୍ଗଜେବ ଇମ୍ପ୍ରିଜନ୍ ହିଜ୍ ଫାଦର ଶାହାଜାହାନ। ଆଉ ଫର୍ଦର ଯେମିତି ଚ୍ୟାଲେଞ୍ଜ ନ ଆସୁ ବା ଏଇଟା ବି ପରିସ୍ଥିତି ନ ଆସୁ ବୋଲି ସେ କ'ଣ କଲା, ତା ଯେଉଁ ଫାଦର ଶାହାଜାହାନକୁ ଆଗ୍ରା ଫୋର୍ଟରେ ଇମ୍ପ୍ରିଜନ୍ କରିଦେଲା ବା ବନ୍ଦୀ ବନେଇଦେଲା। ହ୍ୱେର୍ ହି ରିମେନ୍ଡ ଅନ୍ଟିଲ୍ ହିଜ୍ ଡେଥ୍, ଯେଉଁଠି ଶାହାଜାହାନ ଯେଉଁ ଫୋର୍ଟରେ, ଆଗ୍ରା ଫୋର୍ଟରେ ଡେଥ୍ ପର୍ଯ୍ୟନ୍ତ ସେଇଠି ତାର ଦିନ କାଟିଦେଲେ। ଔରଙ୍ଗଜେବ କ୍ରାଉନ୍ଡ ହିମସେଲ୍ଫ ଏମ୍ପରର ଇନ୍ 1658। ଓକେ, ସେ ନିଜକୁ ଏମ୍ପରର ଡିକ୍ଲେୟାର କେବେ କରିଦେଲା, 1658ରେ। ନେମ୍ଡ ହିମସେଲ୍ଫ, ସେ ନିଜକୁ କ'ଣ ନେମ୍ କଲା, ଆଲମଗୀର, ୟା ମାନେ କ'ଣ, କନକ୍ୱରର ଅଫ୍ ଦ ୱାର୍ଲଡ। ଓକେ, କ'ଣ କହିଲା, ଆଲମଗୀର ଅର୍ କନକ୍ୱରର ଅଫ୍ ଦ ୱାର୍ଲଡ। ହି ରୁଲ୍ଡ ଫର୍ ଅଲମୋଷ୍ଟ 49 years। ଓକେ, ଇଏ ବି ବହୁତ ସମୟ ଧରି ଶାସନ କଲା। ଯେମିତି ଆକବର ସମୟରେ 50 ବର୍ଷ ଧରି ଶାସନ କରିଥିଲା, ଇଏ ତାଠୁ ଗୋଟେ ବର୍ଷ କମ୍ 49 years ପର୍ଯ୍ୟନ୍ତ ଶାସନ କରିଥିଲା। Delhi Sultanate average reign lasted about 9 years. The figure becomes 27 years in the case of Mughal emperors up to Aurangzeb. Okay, and 16 years if we consider all Mughal up to end of the emperor in 19th century. What mean resemblance of the reign? Okay, তাহলে আমি দেখিলু কোন তোমার দিল্লী সুলতানের সময় এতে जो লাস্টেড রেনটা যে শাসন করଥିଲା পাখাপাখি 9 ବର୍ଷ পর্যন্ত। এটি কোন 27 ବର୍ଷ 16 ବର୍ଷ ଏମିତି ଟାଇମ୍ ବଢିଲା। औरंगजेब skilled in military matters, ବହୁତ ସ୍କିଲ୍ ଥିଲା ମିଲିଟାରୀ ମ୍ୟାଟରରେ। conducted many campaigns, campaigns ମାନେ ମିଲିଟାରୀ campaign ସବୁ କଲା ଲୁଣ୍ଠନ କରିବା ପାଇଁ, ପ୍ଲଣ୍ଡରିଂ କରିବା ପାଇଁ। conquering the parts of south in particular। ଓକେ, ସାଉଥରେ ଯେଉଁ ସବୁ ରିଜନାଲ କିଙ୍ଗ ଥିଲେ ବା ଏମ୍ପରର ଥିଲେ ତାଙ୍କୁ ହରେଇଲା। ଅଣ୍ଡର ହିଜ୍ ରେନ୍ ମୁଗଲ ଏମ୍ପରର ରିଚ୍ଡ ହିଜ୍ ଗ୍ରେଟ୍ ଏକ୍ସପାନସନ୍। ଓକେ, ଔରଙ୍ଗଜେବ ସମୟରେ ତମର ମୁଗଲଟା ଗ୍ରେଟ୍ ଏକ୍ସପାନସନ୍ ବା ଗ୍ରେଟେଷ୍ଟ ଏକ୍ସପାନସନ୍ କରିଥିଲା। ଓକେ, ତାର ଏରିଆଟାକୁ ବହୁତ ଏକ୍ସପାଣ୍ଡ ହେଇଥିଲା ଔରଙ୍ଗଜେବ ସମୟରେ। ଦ କନଷ୍ଟାଣ୍ଟଲି ଫେସ୍ଡ ସିଗ୍ନିଫିକାଣ୍ଟ ରିବେଲିୟନ୍ସ, ବହୁତ ରିବେଲିୟନ୍ସ ବା ବିରୋଧ ଫେସ୍ କରିବା ସତ୍ତ୍ୱେ ବି ସିଏ ତାର ସାମ୍ରାଜ୍ୟଟାକୁ ବିସ୍ତାର କରିବାରେ ସକ୍ଷମ ହେଇଥିଲା କି ଔରଙ୍ଗଜେବ। ସମ୍ ଅଫ୍ ହ୍ୱିଚ୍ ୱିଲ୍ ଟର୍ନ ଟୁ ଇନ୍ ନେକ୍ସଟ ସେକ୍ସନରେ ପଢ଼ିବା। ଔରଙ୍ଗଜେବ ହେଡ୍ ଟୁ ସ୍ପେଣ୍ଡ ଦି ଲାଷ୍ଟ 25 years of his life fighting war after war in the Deccan। ଡେକାନରେ 25 ବର୍ଷ ଧରିକି ଯୁଦ୍ଧ ଲଢ଼ିଲା। Maintaining large armies for those campaigns depleted the empire's treasury। ओके, जो वार 25 ବର୍ଷ ଧରି जो ଡେକାନ ସହିତ जो ଯୁଦ୍ଧ ଚାଲିଲା ଯାହାଫଳରେ ତାର ट्रेजरी पैसा सरीब आर्मी मेंटेनेंस ପାଇଁ। पुट ए ग्रेट स्ट्रेन ऑन एडमिनिस्ट्रेशन भी बाधा आसला। इंडेड दिस इज ऑफन कंसिडर्ड वन ऑफ की फैक्टर्स इन रैपिड डिक्लाइन ऑफ मुगल पावर आफ्टर औरंगजेब्स डेथ 1607। तेणुकर यहीटा गोटे मेन फैक्टर थिला जो 25 years धरिकी रिबेलियंस बा वार करिबा, फाइट करिबा। ओके, तेणुकर यहीटा ही गोटे वन ऑफ द इंपोर्टेंट बा मेन फैक्टर्स थिला औरंगजेब डेथ पर। जो औरंगजेब डेथ है 1707 रे मुगल एम्पायर जो डिक्लाइन हबार, कारण ये जो ट्रेजरी एत अनस्टेबल बा माल एडमिनिस्ट्रेशन करी चली गला, तापर जो सक्सेसर आसीबे से माने स्टेबल करि परिबेनी। औरंगजेब हु बिलोंग टू इस्लाम। ओके, औरंगजेब कौन थिला, तमर इस्लाम थिला, जोड़ा सुन्नी सेक्ट को बिलोंग्स करथला कि औरंगजेब। वाज डीपली रिलीजियस, से कौन थिला, डीपली रिलीजियस थिला। ही लेड एन austere लाइफ। ओके, austere लाइफ एंड अनलाइक अकबर को से लाइक करू नथिला। ओके, he led an austere life and unlike Akbar observed all religious rituals and occasion। ओके, अकबर को से लाइक करू नथिला, जेमती अकबर समय ऑल रिलीजियस
रिचुअल्स एंड ओकेजन को अकबर जमी प्रमोट करते मानुले। ओके, he gradually banned practices regarded as अन इस्लामिक occasions को सब से कौन करते बैन करते कि औरंगजेब such as म्यूजिक डांस इन हिज कोर्ट टोटली बैन करदेला म्यूजिक डांस जो ता कोर्ट रे होतला नॉन इस्लामिक और अन इस्लामिक एक्टिविटीज गुड़ा कंप्लीटली बैन करदेला एंड री इम्पोज्ड कौन कला जिजिया टैक्स जो जिजिया टैक्स को तुमरा अकबर उठे थिला अकबर एबोलिश करथिला से जिजिया टैक्स टाको पुणी इम्पोज कला जिजिया टैक्स कौन वंस अगेन आउ थरे मु कहूची जिजिया टैक्स तुम कौन टैक्स ऑन नॉन मुस्लिम। ओके, जो माने मुस्लिम नहोते तांको ऊपर टैक्स लगा होतला। ओके, ऑन नॉन मुस्लिम एज वेल एज pilgrimage tax on Hindus traveling to their sacred places। ओके, वो हिंदूस उपरे मध्य भी लगा जाउथला नॉन मुस्लिम एज वेल एज जोटा पिलग्रिमेज जो यात्री माने बा श्रद्धालु माने जो सेक्रेट प्लेसेस को यात्रा करथिले तांको पई भी जिजिया टैक्स इंपोज करथला कि तमरा औरंगजेब बोथ ऑफ व्हिच हैड बीन एबोलिश्ड बाय अकबर। ओके, ए जिनसटा अकबर समय से एबोलिश करदेला सब धर्म को से समान भाव में सेलिब्रेट करथला बा ऑब्जर्व करथला कि अकबर। ओके, तले रिलीजन टॉलरेंस का भितर थिला तमर अकबर भितर औरंगजेब भितर टोटली ही नथिला। Some scholars argue that Aurangzeb's motives were primarily political। किछि स्कॉलर्स कौन कहते जे औरंगजेब मोटिव ता जो माइंडसेट थिला जस्ट पॉलिटिकल थिला दैट इज टू एस्टैब्लिश एंड स्ट्रेंथन हिज एम्पायर कौन थिला तार एम्पायर को स्ट्रेंथन करिवो शक्तिशाली करिवो एंड एस्टैब्लिश करिवो। ओके, एवं डोमिनेंस करिवो। दे आल्सो गिव एग्जांपल्स ऑफ ग्रांट्स एंड एश्योरेंस ऑफ प्रोटेक्शन ही गेव टू सम टेंपल्स। They also give example of grants and assurance of protection he gave to some temples। से assurance भी कौन दथले जे किछि temples को आउ temples को हमें protect करिवु। ओके, जो temples जो तयारी होउछि ताको protect करिवु। While the politics did play a part of his decision, Aurangzeb's own farmans edicts make his पर्सनल रिलीजियस मोटिव क्लियर टू। ओके, एगुड़ा सब कौन थिला तार पर्सनल थिला जो पॉलिटिकल अनुसार से करथुला एटा सब कौन तार पर्सनल थिला। इन 1669 फॉर इंस्टेंस ही ऑर्डर्ड गवर्नर्स ऑफ ऑल प्रोविंसेस 1669 कौन कला ऑल गवर्नर को बा सब प्रोविंस रो गवर्नर को ऑर्डर कला कौन टू डिमोलिश स्कूल्स कौन स्कूल को डिमोलिश कर दियो पर भांगी पकाओ टेंपल्स of the infidels and put down their teaching and religious practices। ओके, सब स्कूल टेंपल सब गुड़ा भांगी पकाओ। इनफिडेल्स माने कौन जोटा को नॉन मुस्लिम बिलीफ सॉरी नॉन मुस्लिम बिलीफ जो माने मुस्लिम को मुस्लिम रे विश्वास नहीं बा जो माने मुस्लिम न होते ता कौन कहला इनफिडेल्स माने कहतले। ओके, तिनको से ऑर्डर देथिला कौन ता गवर्नर्स मानको सब प्रोविंस रे जेते सब स्कूल अच्छी जेते सब टेंपल्स अच्छी जो रिलीजियस टेक्स्ट पढ़ा हो जो प्रैक्टिस कर सब गुड़ा को डिमोलिश कर दियो बा डिस्ट्रॉय कर दियो बोली ऑर्डर देथिला। टेंपल्स एट बनारस प्रेजेंट डे जोटा वाराणसी मथुरा सोमनाथ एमंग मेनी अदर्स वेर डिस्ट्रॉयड। बहुत टेंपल जमती मथुरा रहिला बनारस रहिला सोमनाथ टेंपल रहिला सब गुड़ा कौन डिस्ट्रॉय करदेला कि औरंगजेब। ताले एउठु तमर कौन जना पड़छ जो तार जो थिंकिंग ता थिला औरंगजेब रो एई टाइप रो सेटा नॉट पॉलिटिकल माइंडसेट इट इज पर्सनल थिला तार एटा कौन थिला पर्सनल थिला। एज वेल एज जैन टेंपल्स को भी नष्ट करदेला से गुरुद्वार्स को भी नष्ट करदेला। दिस एस्पेक्ट ऑफ औरंगजेब वाज आल्सो विजिबल इन हिज प्रोसिक्यूशन ऑफ मुस्लिम्स ऑफ अदर सेक्ट्स। आ कौन ये कौन थिला तमरो सुन्नी मुस्लिम सेक्ट थिला तिनकर जो मुस्लिम रहिले अदर सेक्ट रे भी जेमति शिया मुस्लिम रहिले और डिफरेंट मुस्लिम सब अछंती सेक्ट। ओके, विभाग रे
तार सेक्ट को छाड़ी अदर सेक्ट मुस्लिम मान को भी प्रोजिक्यूशन करथला बा मारी देउथला हत्या करथला इनक्लूडिंग सूफी जोड़ा रहला तांको भी मारुथला गुड़ेकी आउ तुमर कोन रहला जोरास्ट्रियंस तांको भी मारुथला द रिलीजन्स पार्सेस इन इंडिया ओके जोरास्ट्रियंस कोन रिलीजन ऑफ पार्सेस ओके पार्सी मान को भी से जो जोरास्ट्रियंस मान को भी मारुथला ओरिजिनली फ्रॉम पर्सिया जोटा को जोरास्ट्रियन ओके ताले एउडा में औरंगजेब रो माइंडसेट कोन देखलु तार जो एक्टिविटीज बा काम गुडा थिला जो कहा होतला किछि स्कॉलर्स माने जो कहउतले कोन जे औरंगजेब से गुडा जो गुडा भी करछ एटा प्राइमरीली मोटिव तार कोन तार एम्पायर को एस्टैब्लिश करबा और स्ट्रेंथन बनेबो बट किछि एग्जांपल देले जणा पड़छ कोन जे एटा तार कोन थिला एटा सब पर्सनल थिला जे इनफिडेल्स माने को मारिबा इनफिडेल्स माने जोडा नॉन मुस्लिम रे बिलीव करथिले तांको सब गुडे के मारिबा किंबा जो अदर देन सुन्नी सेक्ट बा तार रिलीजन छाड़ देले और जते सब रिलीजन रहले मुस्लिम इवन इन मुस्लिम जो सूफी रहला जोरास्ट्रियंस रहला समस्त को मास स्केल रो तांको टेम्पल्स तांको रिलीजियस प्लेस समस्त को सब गुडा को डिस्ट्रॉय करथिले आ कोन जिजिया टैक्स जो अकबर एबोलिश करथिला सेटा पुनी रीइम्पोज करदिला के तुमर औरंगजेब समय रे पुनी रीइम्पोज हला सेटा पुनी बहुत पिलग्रिमेज ऊपर लगावले जो सेक्रेट प्लेस को जो श्रद्धालु माने बुलिया पाई जिबे तांको ऊपर भी से टैक्स लगा जाउथला ओके तुमर आज एति थाउ देन तुमर नेक्स्ट क्लास देखा हबो पढ़िया कोन तुमर रेजिस्टेंस टू द मुगल्स ता माने मुगल्स को तुमर केमिति रेजिस्टेंस करथले जो लोकल्स लोक रहले इंडिया रो ओके आज एतिक नेक्स्ट तुमर काली आ गोटे वीडियो रे कंप्लीट हे जिवो थैंक यू जय हिंद।